ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା। ଦେଖନ୍ତୁ, ରାଜ୍ୟ ସରକାର ଏବେ ସାଧାରଣ ଜନତା ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି, ଯେଉଁ ପିୟୁସିସି ସାର୍ଟିଫିକେଟ୍ ନେଇ, ପଲ୍ୟୁସନ୍ ନେଇ। ଠିକ୍ ଅଛି, ଏଇଟା ହୁଏତ ଦେଶର ମଙ୍ଗଳ ହେଇପାରେ କି ପରିବେଶ ପ୍ରଦୂଷଣ ରୋକିପାରେ, ତେଣୁ ତା ଲାଗି ଅଛନ୍ତି ଚିନ୍ତା କଥା। କିନ୍ତୁ ସେଇଟା ଯେ କେବଳ କରିଦେଲେ ହେଇଯିବ, ତାର କିଛି ଗୋଟେ ଗ୍ୟାରେଣ୍ଟି ନାହିଁ। ମୁଁ ଗୋଟେ କଥା ଆପଣମାନଙ୍କ ସାମ୍ନାକୁ ଏବେ ଆଣିବାକୁ ଚାହୁଁଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ 1/1/2026ରେ ଗୋଟେ ଟିପର ଗାଡ଼ି, ମାଲ ବୋଝେଇ ଟିପର ଗାଡ଼ି ଗୋଟେ ବାଇକ୍ ବାଲାକୁ ଆକ୍ସିଡେଣ୍ଟ କଲା ଏବଂ ବାଇକ୍ ବାଲା ଏବେ ସିଭିୟର ଦୁର୍ଘଟଣା ହେଇକିରି ଏବେ ମେଡ଼ିକାଲରେ ମଧ୍ୟ ଅଛନ୍ତି। ଦି ଗୋଡ଼ ପ୍ରାୟ ଭାଙ୍ଗିଯିବାର, ମାନେ ପରମାନେଣ୍ଟଲି ଡିଜେବିଲିଟି ହେବାର ବହୁତ ଚାନ୍ସେସ୍ ଅଛି। କିନ୍ତୁ ଯେଉଁ ପିକଅପ୍ ଗାଡ଼ିଟି ଆକ୍ସିଡେଣ୍ଟ କଲା, ସେ ପିକଅପ୍ର ଇନ୍ସୁରାନ୍ସ ଅଲରେଡ଼ି 18 ନଭେମ୍ବର 2024ରେ ସରିଯାଇଛି, କିନ୍ତୁ ଆକ୍ସିଡେଣ୍ଟ ହେଲା 1/1/2026ରେ। ଏବେ ଯେଉଁ ପୀଡ଼ିତା ଏବେ କ୍ଷତିଗ୍ରସ୍ତ ହେଲା, ତାକୁ କମ୍ପେନସେସନ୍ ଦେବ କିଏ? ହଁ, ଗାଡ଼ିର ଇନ୍ସୁରାନ୍ସ ଥିଲେ ହଁ ଇନ୍ସୁରାନ୍ସ କେସ୍ ହେବ, ଇନ୍ସୁରାନ୍ସ କମ୍ପାନୀ କତୁରୁ ଟଙ୍କା ଆସିବ। ଇନ୍ସୁରାନ୍ସ କେସ୍ ନାହିଁ। ତ ମୋ କହିବା କଥା ହେଲା, ଜିଲ୍ଲାରେ ଯେଉଁ ଆର୍ ଟି ଓ ମାନେ ରହିଲେ, ଯେଉଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ବାଲା ରହିଲେ, ଏମାନେ କେମିତି ବାଲି ମାଫିଆ, ଗୋଡ଼ି ମାଫିଆ, ଆଇରନ୍ ଟ୍ରକ୍ ଆଙ୍କଠାରୁ କେବଳ ଚାନ୍ଦା ଆଦାୟ କରିବାରେ ବ୍ୟସ୍ତ ନା ଜିଲ୍ଲାରେ କୌଣସି ଗାଡ଼ି ଚେକ୍ କରୁଛନ୍ତି? ଜିଲ୍ଲାରେ ହଜାର ହଜାର ଗାଡ଼ି ଅଛି, ପ୍ରାଇଭେଟ୍ ଗାଡ଼ି ଅଛି, କମର୍ସିଆଲ ଗାଡ଼ି ଅଛି, ଯାହାର ଇନ୍ସୁରାନ୍ସ ସରିଯାଉଛି, ବର୍ଷ ବର୍ଷ ଧରି ମଧ୍ୟ ସରିଯାଉଛି। ତା ଉପରେ ମଧ୍ୟ କିଛି ଆଙ୍କର ଖୋଳତଡ଼ ନାହିଁ। ଆଙ୍କର ଖାଲି କାମ ହେଲା ଏନ୍ଏଚ୍ରେ ଠିଆ ହେଲେ, ଗୋଡ଼ି ଗାଡ଼ି ଆଇଲା, ପଥର ଗାଡ଼ି ଆଇଲା, ବାଲି ଗାଡ଼ି ଆଇଲା, ଆଙ୍କଠାରୁ ଚାନ୍ଦା ନେବାରେ ପୁରା ବ୍ୟସ୍ତ। ଏବେ ଏ ଯେଉଁ ସାଧାରଣ ଲୋକଟା, ଯାହାକୁ ଗୋଟେ ଗାଡ଼ି ବାଡ଼େଇଲା, ପିକଅପ୍ ଗାଡ଼ି, ତାର ମେଡ଼ିକାଲ ଏଇଖିଣା ଘରୋଇ ମେଡ଼ିକାଲ ଅଛି, ଜୀବନ ମରଣ ସହିତ ସଂଗ୍ରାମ କରୁଛି, ସେ ଲୋକକୁ କ୍ଷତିପୂରଣ ଦେବ କିଏ? ହଁ, କେତେ ଜଣ କହିପାରନ୍ତି ଯେ ଗାଡ଼ି ମାଲିକ ଦେବ, ଗାଡ଼ି ମାଲିକ ନାଁରେ କେସ୍ କରାଯାଉ। ଗାଡ଼ି ମାଲିକ ମଧ୍ୟ ଦେବାର ପ୍ରାବନ୍ଧ ମଧ୍ୟ ଅଛି। କିନ୍ତୁ ଯଦି ଗାଡ଼ି ମାଲିକ ନ ଦେଲା, ଟ୍ରିବ୍ୟୁନାଲ ତାର କିଛି ମଧ୍ୟ କରିପାରିବାର ନାହିଁ। ଏବଂ ଗାଡ଼ି ମାଲିକ ଦେବ, କେତେ ବର୍ଷ ଦେବ? ଇଏ ଲୋକ କେତେ ବର୍ଷ ଅପେକ୍ଷା କରିବ? ଯେଉଁ ଜିଲ୍ଲାରେ, ରାଜ୍ୟରେ ଯେଉଁ ଆର୍ ଟି ଓ ମାନେ ଅଛନ୍ତି, ମୋଟା ଅଙ୍କର ଦରମା ନେଉଛନ୍ତି, ମୋଟା ଅଙ୍କର ପିସି ନେଉଛନ୍ତି, କରୁଛନ୍ତି କ'ଣ? କିଭଳି ନାଗରିକଙ୍କୁ ସୁରକ୍ଷା ଦିଆଯାଉଛି? ହୁଏତ ଯଦି ସେ ଗାଡ଼ିର ଇନ୍ସୁରାନ୍ସ ଥାଆନ୍ତା, ତାହେଲେ ଯେଉଁ ଦୁର୍ଘଟଣାରେ ଯେଉଁ ହେଇଛି, ଯେଉଁ ବ୍ୟକ୍ତିଟି ଗୋଡ଼ ହାତ ଭାଙ୍ଗି ଯାଇଛି, ପରମାନେଣ୍ଟ ଡିଜାବିଲିଟି ହେବାର ସମ୍ଭାବନା ଅଛି, ହୁଏତ ତାକୁ ଇନ୍ସୁରାନ୍ସ କମ୍ପାନୀ ତରଫରୁ କିଛି କ୍ଷତିପୂରଣ ମିଳିଥାନ୍ତା। ଭଗବାନ କୃପାରୁ ସେ ଯାଉ ତାଙ୍କର ମାନେ ଦେହାନ୍ତ ହେଇନି, ବଞ୍ଚିଛି, ଜୀବିତ ଅଛନ୍ତି। ବଟ୍ ଜୀବିତ ରହିକିରି ବର୍ତ୍ତମାନ ପଙ୍ଗୁ ଭଳିଆ ତାଙ୍କୁ ରହିବାକୁ ପଡ଼ିବ। ଇଏ ଭୁଲ କାହାର? ତାକୁ ଆର୍ ଟି ଓ, କେନ୍ଦ୍ରାପଡ଼ା ଆର୍ ଟି ଓ ର ଦାୟିତ୍ୱ ନେବେ? ସେ ମାନେ ମରିବା ପର୍ଯ୍ୟନ୍ତ ତାକୁ ଖାଇବା ପିଇବା ଦେଇ ରଖିବେ, ନା ରାଜ୍ୟ ସରକାର ଦାୟିତ୍ୱ ନେବେ, ନା କ'ଣ କରାଯିବ? ତାହେଲେ ଆର୍ ଟି ଓ ବାଲାଙ୍କୁ ଆମେ କାହିଁକି ଦରମା ଦେଉଛେ? କାହିଁକି ମୋଟା ଅଙ୍କର ଦରମା ତାକୁ ଦିଆଯାଉଛି? କ'ଣ ଖାଲି ବାଲି ବାଲି ଗୋଡ଼ି, ସିମେଣ୍ଟ, ପଥର ଏଇମାନଙ୍କୁ ଖାଲି ଚାନ୍ଦା ଆଦାୟ କରିବା ନାଗି, ଆଇରନ୍ ଟ୍ରକ୍ ଏଇମାନଙ୍କର ଚାନ୍ଦା ଆଦାୟ କରିବା, ଆଉ କ'ଣ ସେ କାମ କରୁଛନ୍ତି? ରାଜ୍ୟ ସରକାର ତାର ଗୋଟେ ତର୍ଜମା କରିବା ଦରକାର। ଓଡ଼ିଶାରେ କେତେ କମର୍ସିଆଲ ଗାଡ଼ି ଅଛନ୍ତି, କେତେ ପ୍ରାଇଭେଟ ଗାଡ଼ି ଅଛନ୍ତି, କାହାର ଟ୍ୟାକ୍ସ ସରିଯାଉଛି, କେମିତି ଆର୍ ଟି ଓ ବାଲା ଜାଣିପାରୁନାହାନ୍ତି ଏ ଗାଡ଼ିର ଟ୍ୟାକ୍ସ ସରିଯାଉଛି? ଟ୍ୟାକ୍ସ ସରିଲା ପରେ ସେ କେମିତି ମାଲ ପରିବହନ କରୁଛନ୍ତି, ରାସ୍ତାରେ ଦୁର୍ଘଟଣା କରୁଛନ୍ତି? ଏ ବାବଦରେ ରାଜ୍ୟ ସରକାର କାହିଁକି ଚିନ୍ତା କରୁନାହାନ୍ତି? କାହିଁକି ପଦକ୍ଷେପ ନେଉନାହାନ୍ତି? ଏଇଭଳିଆ ଯେତେ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି, ସେମାନଙ୍କୁ କ୍ଷତିପୂରଣ କିଏ ଦେବ? ଆ ଉପରେ ରାଜ୍ୟ ସରକାର ତୁରନ୍ତ ସ୍ପଷ୍ଟ କରିବା ଆବଶ୍ୟକ ମନେ କରାଯାଉଛି।